ତେଣୁ ତୁରନ୍ତ ଆଦିବାସୀ ହରିଜନ ଏବଂ ଆମ ଗରିବ ଲୋକ ଯାହାଙ୍କର ଜମି ନାହିଁ, ଭୂମିହୀନ, ସେମାନଙ୍କୁ ତୁରନ୍ତ ଜମି ଦିଅ, ଘର କରିବା ପାଇଁ ସୁଯୋଗ ଦିଅ, ଲୋନ୍ ଦିଅ, ସେମାନେ ଘର କରନ୍ତୁ, ତାହେଲେ ଭଲ ହେବ। ଆମେ ମରିସାରିଲୁଣି 2012ରୁ। ହଠାତ୍ ଗୋଟେ ସେଟଲମେଣ୍ଟ ଅଫିସର ଆମ ପୈତୃକ ସମ୍ପତ୍ତି ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ କରିଦେଇଛି। ଯେଉଁ ଗାଁ ସବୁ ହେଇଥିଲା ସେଥିରୁ 133 ନା 34 ଗାଁ କ୍ଲିଅର କରିଦେଇଛନ୍ତି ନା ଏଇଟା ହେଉଛି ସ୍ଥିତିବାନ। ଆଉ 33 ଗାଁ ଯାହା କାଲି ଚିଫ୍ ସେକ୍ରେଟେରୀ କହିଲେ ଏ 33 ଗାଁ ପାଇଁ 2 ହାଇପାୱାର କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଲାଣି। ଲାଷ୍ଟ ଚୂଡ଼ାନ୍ତ ନିଷ୍ପତ୍ତି କମିଂ ସପ୍ତାହରେ କି ନହେଲେ ଏଇ ମାସ ଶେଷ ସୁଦ୍ଧା ଆପଣ 33 ଗାଁର ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଯେମିତି 2012ରେ ଥିଲା ଆପଣଙ୍କର ହେଇ ସେଇଭଳିଆ ହେବା ପାଇଁ ଆମ ଲାଷ୍ଟ ମିଟିଂ ହେବ। ଆଉ ଆମେ ଆଶା କରୁଛୁ ଏ ଡିସେମ୍ବର ଶେଷ ସୁଦ୍ଧା, ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ଜମି ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ, ଯଦି ଏତକ କରାଯାଏ। ଏବଂ ଆପଣ ଟିକେ ପାଣ୍ଡିଆନଙ୍କୁ କୁହନ୍ତୁ, ମୋତେ ଇନଷ୍ଟ୍ରକ୍ସନ୍ ଆସିଲା, ମୁଁ ମଧ୍ୟ କାଲି ହାଇକମ ପାୱାର କମିଟିରେ ଯେଉଁମାନେ ଅଛନ୍ତି ସେଇମାନେ ଦେଲେ, ଆପଣ ଟିକେ ପାଣ୍ଡିଆନ କହିଦିଅନ୍ତୁ, ସେଇନା ଚେୟାରମ୍ୟାନ୍ ସଭାପତି ଡେଭଲପମେଣ୍ଟ କମିଟିର, ଆଉ 5T ଆପଣ ଟିକେ ତାଙ୍କୁ କହିଦିଅନ୍ତୁ। ମୁଁ ତାଙ୍କୁ ମଧ୍ୟ କାଲି ଦୃଷ୍ଟି ଆକର୍ଷଣ କରିଛି ଯେ ମୁଁ ତଳ ସ୍ତରରୁ ଆସିଲା, 2 ମିଟିଂ ସରିଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି, ଏଇଥର ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଆପଣ 33 ଗାଁକୁ ସ୍ଥିତିବାନ ଫେରାଇ ଦିଆଯିବ। କାଲି ମଧ୍ୟ ମୁଁ ରାତିରେ ଦେଖା କରିଥିଲି ପାଣ୍ଡିଆନଙ୍କୁ, ମୁଁ କହିଲି ବାବା ତୁମେ କହିତଲ କରିବା ପାଇଁ, ଜଟଣୀରେ କହିତଲ, ଜାଙ୍ଗଳାରେ କହିତଲ, ଆମର ଯେଉଁ କ୍ୟାନ୍ସର ହସ୍ପିଟାଲ ନବୀନବାବୁ ଯାଇଥିଲେ ସେଠେଇ ବି କହିତଲ, 8 ତଳେ ଯେଉଁ ୟୁନିଭର୍ସିଟି ଶୁଭ ଦିଆହେଲା ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କଲି, ସେଠେଇ ବି କହିତଲ କରିଦେବା ପାଇଁ। ତେଣୁ ଆମକୁ ଆଉ ହାରାସ କରନି, 2012ରୁ ଆମ ଜନସାଧାରଣ ମରିସାରିଲେଣି, ବିକ୍ରି ଖର୍ଦ୍ଦି ହେଇପାରୁନି ଜମି, ଗୋଟେ ଯୋଜନା କାମ କିଛି ହେଇପାରୁନି, ଇନ୍ଦିରା ଆବାସଟେ କି ସ୍କୁଲ ଘରଟେ କି ଭାରତ ସରକାର ଯୋଜନା ଆମ ଜମି ଉପରେ ହେଇପାରୁନି, ତୁରନ୍ତ ଆମକୁ ବଞ୍ଚିବାକୁ ସୁଯୋଗ ଦିଅ, କାଲି କହିଛନ୍ତି ଏଇ ମିଟିଂରେ ହେଇଯିବ ବୋଲି। ଯଦି ହେଇଗଲା ତାହେଲେ ଆମେ ଧନ୍ୟବାଦ, ପୁରା ଆସିକି ପୁଳାଏ ଲୋକ ପୁରା ଫୁଲ ଫୁଲ ଧରି ଆଗ ନବୀନ ବାବୁଙ୍କୁ ପୋତିବୁ ଫୁଲରେ, ତାପରେ ପାଣ୍ଡିଆନଙ୍କୁ ପୋତିବୁ ଫୁଲରେ, ଏବଂ ଆମ ଚିଫ୍ ସେକ୍ରେଟେରୀ ପ୍ରଦୀପ ଜେନାଙ୍କୁ ଫୁଲରେ ପୋତିବୁ, ଖୁସିରେ ଆନନ୍ଦ ଉଲ୍ଲାସରେ ତାଙ୍କୁ ଆଲିଙ୍ଗନ କରିବୁ ଏବଂ ସମର୍ଥନା ଦେବୁ। କେହି ଦେବେନି, ଆଦିବାସୀ ଭାଇ ତ କେହି ପାଇପାରିବେନି, ତୁମର ନିୟମ ଅଛି ଆଦିବାସୀ ଭାଇ ଭଉଣୀମାନଙ୍କର ଜମି ତୁମେ ବିକ୍ରି ଖର୍ଚ୍ଚ କରିପାରିବନି, ବନ୍ଧା ପକାଇ ପାରିବନି, ଆଉ ଘର କ'ଣ ହେବ? ତା'ମାନେ 33% ଲୋକ ତ ରହିଗଲେ ଏଇଠି, ଇଆଡ଼େ ହରିଜନଙ୍କର ପଟା ରେଗୁଲାର ହେଇନି, ସେ ବି ପାଇବେନି, 42 ବାହାରି ହାତ ଆଦିବାସୀ ହରିଜନଙ୍କର ଘର କରିବାର ସୁଯୋଗ ପାଇବେନି। ତେଣୁକରି ସରକାର ଏ ନୀତି ବଦଳିଲେ ଯାଇ ହେବ, ଯେଉଁ ବନ୍ଧା ପକାଇବା କଥା ଜମି ଆଦିବାସୀ ହରିଜନମାନେ ତାକୁ ଯଦି ଲୁଜ୍ କରିବେ, କରିଥିଲେ ଫେର କ୍ୟାବିନେଟ୍ରେ ବନ୍ଦ କରିଦେବେ। ତେଣୁ ତୁରନ୍ତ ଆଦିବାସୀ ହରିଜନ ଏବଂ ଆମ ଗରିବ ଲୋକ ଯାହାଙ୍କର ଜମି ନାହିଁ, ଭୂମିହୀନ, ସେମାନଙ୍କୁ ତୁରନ୍ତ ଜମି ଦିଅ, ଘର କରିବା ପାଇଁ ସୁଯୋଗ ଦିଅ, ଲୋନ୍ ଦିଅ, ସେମାନେ ଘର କରନ୍ତୁ, ତାହେଲେ ଭଲ ହେବ।